ବର୍ତ୍ତମାନ ଓଡ଼ିଶାରେ ବିରୋଧୀ ମାନେ ଗୋଟେ ଫଟୋକୁ ନେଇକି ବହୁତ ଭାଇରାଲ କରୁଛନ୍ତି। କୋଉ ଫଟୋ? ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ଶିକ୍ଷାମନ୍ତ୍ରୀ, ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନମସ୍କାର ହେଇଛନ୍ତି। ଏଥିରେ କଣ ଅସୁବିଧା ହେଲା ରେ? ଆରେ, ତୁମ ମାନଙ୍କୁ ଲଜ୍ଜା ସରମ ଅଛି? ଯୋଉ ଏ ଫଟୋକୁ ନେଇକି ଯୋଉ କଦର୍ଯ୍ୟ ଭାବରେ ମୁଖ୍ୟମନ୍ତ୍ରୀକୁ ବେଜିତ କରୁଛ, ଆରେ, ତୁମ ମାନଙ୍କୁ ଲଜ୍ଜା ସରମ ଅଛି? ଆରେ, ଯଦି ଜଣେ ମୁଖ୍ୟମନ୍ତ୍ରୀ ତାଙ୍କଠାରୁ ବୟସ୍କ ଲୋକକୁ ଯଦି ନମସ୍କାର ହେଲେ, ଏଥିରେ କଣ ଅସୁବିଧା ହେଲା? ଆରେ, ଇଏ ତ ସଂସ୍କାର, ଇଏ ଶିଷ୍ଟାଚାର, ଆମ ଓଡ଼ିଶାର ଇଏ ସଂସ୍କାର। ମନେକର କାଲି ତମେ କଲେକ୍ଟର ହେଇଗଲ। ଯଦି କଲେକ୍ଟର ହେଇଗଲ, ତମ ବାପା ତ ମଣିମୁଣ୍ଡିଆ। ତା ଅର୍ଥ ତ ତମେ କଲେକ୍ଟର ହେଇସାରିଲା ପରେ ତମ ବାପାକୁ ତମେ ଆଉ ନମସ୍କାର ହବନି, ପାଦ ଧୂଳି ନବନି, କାରଣ ତମେ ତ କଲେକ୍ଟର, ତମ ବାପା ମଣିମୁଣ୍ଡିଆ। ତମ ବାପା ବଡ ହେଲେ କଣ ହବ, ତମେ ତ କଲେକ୍ଟର। ଆରେ ଚୁଦିଆଏ, ଯୋଉ ପୋଷ୍ଟ, ଯୋଉ ଫଟୋ ଭାଇରାଲ କରୁଛ, ସେଥିରେ କିଛି ଲଜିକ ଅଛି? ଆରେ, ସେ ମୁଖ୍ୟମନ୍ତ୍ରୀ ହେଇଗଲେ ବୋଲି ସେ କଣ ସମ୍ମାନ, ସଂସ୍କାର ଏବଂ ପରମ୍ପରା, ଆଭିଜାତ୍ୟ ସବୁ ଭୁଲିଯିବେ? ଆରେ, ତୁମ ମାନଙ୍କୁ ଲଜ୍ଜା ସରମ ଲାଗୁନି? ଯିଏ ବଡ, ତାକୁ ତ ସମ୍ମାନ ଦବାକୁ ପଡିବ। ସେ ଯେକୌଣସି ମନ୍ତ୍ରୀ ପଦରେ ଥାଆନ୍ତୁ କି ନଥାନ୍ତୁ, ସମ୍ମାନ ପ୍ରଥମେ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଆରେ, ପ୍ରଧାନମନ୍ତ୍ରୀ ତାଙ୍କ ମାର, ତାଙ୍କ ବୋଉର ପାଦ ଧୂଳି ନଉଛନ୍ତି। ଆରେ, ପ୍ରଧାନମନ୍ତ୍ରୀ ତ ପ୍ରଧାନମନ୍ତ୍ରୀ, ତାଙ୍କ ବୋଉ ତ ଜଣେ ସାଧାରଣ ସ୍ତ୍ରୀ ଲୋକ। ତାହେଲେ ତାଙ୍କ ବୋଉର ପାଦ ଧୂଳି ସେ କଣ ପାଇଁ ନଉଛନ୍ତି? ମାନେ ଟିକେ ଲଜ୍ଜା ସରମ ଲାଗିବା କଥା ରେ।